ଧନ୍ୟ ଜୀବନେ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ ଜୀବକୁ ଦୟା ସୁଧ ଚିତେ ମହାଗହନ ଏ ଜଗତେ ଏ ଭାବେ ପ୍ରାଣୀ ମୋତେ ପାଇ ମୋ ବିନୁ ଅନ୍ୟ ଗତି ନାହିଁ ଯେଣୁ ତୁ ମୋର ନିଜ ଦାସ ତୋତେ କହିଲି ଉପଦେଶ। ମା ସେଇ ପଦଟି ଆଉ ଥରେ ମୋତେ କୁହ, ଭାରି ଭଲ ଲାଗୁଛି। କୋଉ ପଦଟିରେ ପୁଅ? ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ ଜୀବକୁ ଦୟା ସୁଧ ଚିତେ ମହାଗହନ ଏ ଜଗତେ। ଆମେ କ'ଣ ପ୍ରତ୍ୟେକ ଲୋକଙ୍କୁ ଭଲ ପାଇବା, ଦୟା କରିବା ଓ ସାହାଯ୍ୟ ବି କରିବା? ହଁ ରେ ପୁଅ, ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି, ତେଣୁ ଆମେ ସମସ୍ତଙ୍କୁ ଭଲ ପାଇବା। ମା ମୋତେ ଭାରି ଭୋକ ହେଉଛି, ଦିନ ଯାକ କିଛି ଖାଇନି, ଗଣ୍ଡେ ଖାଇବାକୁ ଦିଅ। କିଏ ରେ ସେଠି ପାଟି କରୁଛି? ବେଳ ନାହିଁ କାଳ ନାହିଁ, ଯିଏ ଯେତେବେଳେ ଆସିଲା ଖାଲି ଖାଇବାକୁ ଦିଅ ଖାଇବାକୁ ଦିଅ। ଯା ଯା, ଏଇନେ କିଛି ନାହିଁ, ଯା ପଳା। बम बम बोले, बम बम बोले, हरि ओम तत्सत। ମୋର ଆଜି କେଡ଼େ ଭାଗ୍ୟ ବାବା, ଆପଣଙ୍କ ପାଦ ମୋ ଘରେ ପଡ଼ିଲା। ହଉ ଉଠ ମା, ଯାଅ ଘରୁ ଆଶ୍ରମ ଖର୍ଚ୍ଚ ଆଣ। ଆମ ଉପରେ ଟିକେ ଶୁଭ ଦୃଷ୍ଟି ରଖିଥିବେ ବାବା। शुभम भवतु, शुभम भवतु, सर्वारिष्ट शांति भव। ମା ଏ ତମେ କ'ଣ କଲ ମା? ଏଇନେ ବୁଝାଉଥିଲ ଭଗବାନ ସମସ୍ତଙ୍କ ଠାରେ ସମାନ ଭାବରେ ଅଛନ୍ତି, କିନ୍ତୁ ସେ ଗରିବ ଛୁଆଟିକୁ କିଛି ଦେଲ ନାହିଁ, ସେ ମନ ଦୁଃଖରେ ଫେରିଗଲା। ପରନ୍ତୁ ଏ ବାବାଜୀଙ୍କୁ ପୁରାପୁରି ମାଣେ ଚାଉଳ ଦେଇଦେଲ। କ'ଣ ହେଲା? ଭାରି ତ କଥା କହୁଛୁ। ଆରେ ବହିରେ ଯାହା ଲେଖା ହେଇଛି ସବୁ କ'ଣ କିଏ କରେ? ଦେଖୁଛି ତୋ ମୁହଁ ଭାରି ବଢ଼ିଗଲାଣି। ବଡ଼ଙ୍କ କଥାରେ କଥା କହୁଛୁ, ତୋ ବାପାଙ୍କ ପାଖକୁ ଚାଲ। ଦେଖ, ତୁମ ପୁଅ ପିଲାଦିନରୁ ବଡ଼ମାନଙ୍କ କଥାରେ କଥା କହୁଛି, ୟାର ମୁହଁ ଭାରି ବଢ଼ିଗଲାଣି, ତାକୁ ଟିକେ ଭଲ କଥା ବୁଝାଅ। ବାପା କୃଷ୍ଣ, ଏଠିକି ଆସିଲୁ। କୃଷ୍ଣ ଆମର ବହୁତ ଭଲ ପିଲାଟା ଯେ। ପୁଅରେ, ବାପା ମାଆଙ୍କ କଥା ମାନିବୁ, ସମସ୍ତଙ୍କୁ ଭଲ ପାଇବୁ, ଆଉ ସର୍ବଦା ଭଲ କଥା କହିବୁ। ତୁ ଏସବୁ କଥାରେ ମୁଣ୍ଡ ପୁରାନି। ତୁ ମନ ଦେଇକି ପାଠ ପଢ଼େ। ସମସ୍ତଙ୍କୁ ପାଠ ପଢ଼ିବା ନିହାତି ଦରକାର, କାରଣ ଶିକ୍ଷା ହିଁ ଆମକୁ ପୁଣ୍ୟ ପ୍ରଦାନ କରେ। ବିଦ୍ୟା ବିନା ମଣିଷ ଗୋଟେ ପଶୁ ସମାନ। ତେଣୁ ତୁ ଯଦି ମନ ଲଗେଇ ପାଠ ପଢ଼ିବୁ, ତାହେଲେ ଯାଇ ଭବିଷ୍ୟତରେ ଗୋଟେ ବଡ଼ ମଣିଷ ହେଇପାରିବ। ଆଜ୍ଞା ନମସ୍କାର। କ'ଣ ହେଇଛି ବାପା? ମୁଁ ଗୋଟେ ବଡ଼ ଅସୁବିଧାରେ ପଡ଼ିଯାଇଛି। ଆମର ପରିବାର କଥା ତ ଆପଣ ଜାଣିଛନ୍ତି। ଆଜି ମୋର ସ୍କୁଲ ଫିସ୍ ବାନ୍ଧିବାର ଶେଷ ଦିନ, ଆଉ ମୋ ମା ସବୁ ଟଙ୍କା ଯୋଗାଡ଼ କରି ରଖିଦେଇଛି ଯେ ଆଉ 100 ଟଙ୍କା ନିଅଣ୍ଟ ହେଉଛି।
ଆପଣ ଯଦି ମୋତେ 100 ଟଙ୍କାଟେ ଦିଅନ୍ତେ ମୋ ମା ଆର ମାସକୁ ଆପଣଙ୍କୁ ଫେରାଇ ଦେଇଥାନ୍ତା। ଆରେ ତୁ ତ ପୁଅ ବଡ଼ ଅଡ଼ୁଆ ବେଳରେ ଆସିଲୁ। ଏଇନେ ମୋ ପାଖରେ ଟଙ୍କାଟିଏ ବି ନାହିଁ। ନା କାଇଁ ଏଇ ଦେଖୁନୁ ଏଥିରେ ମଧ୍ୟ ନାହିଁ। ହଉ ଆଜ୍ଞା, ମୁଁ ତାହେଲେ ଆସୁଛି। ନମସ୍କାର ବଡ଼ ବାବୁ। ନମସ୍କାର। ନମସ୍କାର। ଆରେ ଆମ ଘର ଆଡ଼େ କେମିତି କ'ଣ ଆପଣମାନେ ଆଜି ଆସିଗଲେ? କଥା କ'ଣ କି ଆଜ୍ଞା, ନୂଆ ସାର୍ ଜଣେ ଆମ ଅଫିସରେ ଜଏନ୍ କରିବାର ଥିଲା। ଏକଥା ଆପଣ ତ ଜାଣିଛନ୍ତି। ହଁ କ'ଣ ହେଲା କି? ସେଇ ଆଜ୍ଞା କାଲି ଆସୁଛନ୍ତି। ଆଉ ତାଙ୍କୁ ସ୍ୱାଗତ ଜଣାଇବାକୁ ଆମେ ଗୋଟିଏ ବଡ଼ ଭୋଜିର ଆୟୋଜନ କରିଛୁ। ଏହି ନିଅନ୍ତୁ ଚାନ୍ଦା ଲିଷ୍ଟଟା ଆପଣ ଟିକେ ଦେଖନ୍ତୁ। ଆଚ୍ଛା ଠିକ୍ ଅଛି। ଖୁବ୍ ବଡ଼ ଆକାରରେ ଭୋଜି ଭାତର ଆୟୋଜନ ହେଉଛି ତାହେଲେ। ଏଇ ନିଅ, ମୋ ତରଫରୁ ବି ଚାନ୍ଦାଟା ରଖ। ହଉ ବଡ଼ ବାବୁ, ଆମେ ତାହେଲେ ଆସୁଛୁ। ବାପା, ତମେ ଏମିତି କାହିଁକି କଲ ବାପା? କ'ଣ ହେଲା ପୁଅ? ପାଖରେ 100 ଟଙ୍କା ନାହିଁ ବୋଲି ସେଇ ଗରିବ ପିଲାଟିକୁ ଫେରାଇ ଦେଲ। ମନି ପର୍ସକୁ ବି ଓଲଟାଇ ତାକୁ ଦେଖାଇ ଦେଲ, କିନ୍ତୁ ଭୋଜି ପାଇଁ 1000 ଟଙ୍କା ଚାନ୍ଦା ଦେଇଦେଲ। ତମେ ତ ପୁରାପୁରି ମିଛ କହିଲ ବାପା। ଆରେ ତୁ ସଦାବେଳେ ସତ କହ। ମୁଁ ହେଲି ବଡ଼ ମଣିଷ, ଯାହାକୁ ଯେମିତି ଦରକାର ସେଇ ଅନୁସାରେ କହିବି। ଏବେ ସ୍କୁଲ ଟାଇମ୍ ହେଲାଣି, ତୁ ସ୍କୁଲକୁ ଯା। ପିଲାମାନେ, କାଲି ଆମ ସ୍କୁଲକୁ ଇନ୍ସପେକ୍ଟର ଆସିବେ। ଆମର ଜମା 23 ଅଧ୍ୟାୟ ପଢ଼ା ହେଇଛି। କେଉଁ ଅଧ୍ୟାୟ ପଢ଼ା ହେଇଛି? ବାଃ, ଭେରି ଗୁଡ୍। କାଲି ଇନ୍ସପେକ୍ଟର ପଚାରିଲେ କହିବ ଆମର 32 ଅଧ୍ୟାୟ ପର୍ଯ୍ୟନ୍ତ ପଢ଼ା ସରିଛି। କ'ଣ କହିବ? ଠିକ୍ ଅଛି, ମୁଁ ବର୍ତ୍ତମାନ 33 ଅଧ୍ୟାୟ ମାନେ ମହାରାଜା ହରିଶ୍ଚନ୍ଦ୍ରଙ୍କ ବିଷୟରେ ପଢ଼ାଇବି। କାଲି ଇନ୍ସପେକ୍ଟର ସାରେ ଏହି ବିଷୟରୁ ପ୍ରଶ୍ନ ପଚାରିବେ। ସାବଧାନ, କାଲି କେହି ଯେପରି ଟୁପୁଟାପ ନ ହୁଅ, ପିଟି ପକେଇବି କହୁଛି। ଆଚ୍ଛା ଶୁଣ, ମହାରାଜା ଦାନବୀର ହରିଶ୍ଚନ୍ଦ୍ର ନିଜର ସତ୍ୟ ରକ୍ଷା କରିବାକୁ ଯାଇ ରାଜ୍ୟ, ରାଜସିଂହାସନ ସମସ୍ତ ଦାନ କରିଦେଇଥିଲେ। ଦକ୍ଷିଣା ଦେବାକୁ ଯାଇ ନିଜେ ବିକ୍ରି ହୋଇଯାଇଥିଲେ। ନିଜର ସ୍ତ୍ରୀ ଏବଂ ପୁଅକୁ ମଧ୍ୟ ସେ ବିକ୍ରି କରିଦେଇଥିଲେ। ଏଥିରୁ ଆମେମାନେ ସତ୍ୟ ରକ୍ଷା ଏବଂ ତ୍ୟାଗ ବିଷୟରେ ଶିକ୍ଷା କରିବା। ସାର୍, ଯେଉଁ ଉପଦେଶ ଆପଣ ଆମକୁ ଶିଖାନ୍ତି ସେ କଥା ନିଜେ ଆଦୌ କରନ୍ତି ନାହିଁ। ଆମକୁ କହିଲେ ସତ୍ୟ ରକ୍ଷା କରିବା, ସତ କହିବା, କିନ୍ତୁ ନିଜେ ସମ୍ପୂର୍ଣ୍ଣ ଓଲଟା କଥା କଲେ। 23 ଜାଗାରେ
32 ଅଧ୍ୟାୟ ପଢ଼ା ସରିଛି ବୋଲି ଆମେ କାଲି ଏତେ ବଡ଼ ମିଛ କଥା କେମିତି କହିବୁ? ଆରେ କହିଦେବ। ସତ୍ୟ ରକ୍ଷା ବିଷୟରେ ଯେମିତି ଆମେ ବହିରେ ପଢ଼ିଲେ ସେମିତି କ'ଣ କରିପାରିବା? ହଉ ଏଥର ତୁ ଘରକୁ ଯା। ସବୁ ମିଛ କଥା, କେବଳ ମିଛ କଥା। ଘରେ, ବାହାରେ, ଏପରିକି ସ୍କୁଲରେ ମଧ୍ୟ ସବୁଠି ଖାଲି ମିଛ କଥା। ପୁଅରେ ସୁନାଟା ପରା, ତୁ ଏତେ ଅମାନିଆ ହେନା। ସ୍କୁଲ ବେଳ ହେଲାଣି, ପିଲାମାନେ କେତେବେଳୁ ଗଲେଣି। ନେ ଏ ଡ୍ରେସଟା ପିନ୍ଧିଦେ, ସ୍କୁଲକୁ ଯା। କାହିଁକି ସ୍କୁଲ ଯିବି? ଆଉ ଜମା ସେ ସ୍କୁଲ ଯିବି ନାହିଁ। ଏଇ ତ ତୋ ବାପା ଆସିଲେଣି। ଏତେବେଳ ପର୍ଯ୍ୟନ୍ତ ତୁମେ କୁଆଡ଼େ ଯାଇଥିଲ? ଏଇ ଦେଖ, ତୁମ ପୁଅ ସ୍କୁଲ ଯିବାକୁ ମନା କରୁଛି, ତାକୁ ଟିକେ ବୁଝାଅ। କ'ଣ ହେଲା? ଆରେ କୃଷ୍ଣ, ତୁ କାହିଁକି ଏପର୍ଯ୍ୟନ୍ତ ସ୍କୁଲ ଆସିନୁ? ସ୍କୁଲ ଆଉ ଜମା ଯିବି ନାହିଁ। ବାପା, ମା ଏବଂ ଗୁରୁ ଭାବରେ ଆମମାନଙ୍କୁ ଯାହା ଶିକ୍ଷା ଦେଲ, କାମରେ କିନ୍ତୁ ଓଲଟା କଲ। ତେବେ କୌଣସି ବିଷୟରେ ଶିକ୍ଷା କରିବି କାହିଁକି? ବାପା କୃଷ୍ଣ, ତୁ ଆଜି ଆମମାନଙ୍କର ଆଖି ଖୋଲି ଦେଇଛୁ। ତୁ ଯାହା କହୁଛୁ ସମ୍ପୂର୍ଣ୍ଣ ଠିକ୍। ଆମେମାନେ ଏଥର ସତ କହିବୁ, ଖାଲି କଥାରେ ନୁହଁ, କାମ କଲାବେଳେ ମଧ୍ୟ ଯେମିତି କହିବୁ ଠିକ୍ ସେମିତି କରିବୁ। ପୁଅରେ, ତୁ ଆଜି ଆମକୁ ଗୋଟେ ବଡ଼ ଶିକ୍ଷା ଦେଇଦେଲୁ। ଆଜି ଆମେ ନିଜର ଭୁଲ ବୁଝିପାରିଛୁ। ଆମେ ତୋତେ ଯାହା ଶିଖାଇଥିଲୁ ତାହା ପାଳନ କରୁନଥିଲୁ, କିନ୍ତୁ ଆଜିରୁ ମୁଁ ତୋତେ କଥା ଦେଉଛି ଯେ ମୁଁ ଯାହା କହିବି ତାହା ଅକ୍ଷରେ ଅକ୍ଷରେ ପାଳନ କରିବି, ଅକ୍ଷରେ ଅକ୍ଷରେ ପାଳନ କରିବି। ଏଥର ସମସ୍ତେ କହିଲେ ପରି କରିବ ତ? Love is my farm, truth is my bread, this is my food. Love is my farm, truth is my bread, bliss is my food. My life is my message, expansion is my life. My life is my message, my life is my message, expansion is my life. No reason for love, no reason for love, no birth, no death. Prema, Satya, Ananda, Shanti, Satya, Ananda. Prema, Satya, Ananda, Shanti, Dharma, Ananda. Shirdi Sai, Patti Sai, Patti Baba, Jai Jai. Shirdi Sai, Patti Sai, Prema Sai, Jai Jai. Love is my farm, truth is my bread, this is my food.
my path, truth is my bread, peace is my food.